ଦେଖ ସବୁ ମାଙ୍କଡ଼ ମାନେ ମୁଁ ବାଦାମ ଶୁଖେଇଥିଲି କେମିତି ଆସି ମାଙ୍କଡ଼ ଖାଇ ଦେଇଛନ୍ତି ବାଦାମ। ମୁଁ ଆଉ କ'ଣ କରିବି, ଆଉ ତାଙ୍କୁ ଶୋଷ ହେଉଥିବ ବୋଲି ପାଣି ବାଲ୍ଟିଏ ଦେଇଛି ଆଉ ପାଣି ପିଉଛନ୍ତି ଆଉ। ଦେଖ ସବୁ କେମିତି ସବୁ ଏଠି ଶୋଇକି ଏଠି ମୋ ବାଦାମ ଗୁଡ଼ାକ ସବୁ ଖାଇକି ଏଠି କ'ଣ କରିସାରିଲେଣି। ଦେଖ କ'ଣ ସବୁ କରିସାରିଲେଣି ମୋ ବାଦାମ ଖାଇକି। ଇଏ ମାମଲିକାର ଗୋଟେ ବସିଛି ଖାଇବା ପାଇଁ। ହେଇ ଗୋଟେ ପାଣି ପିଉଛନ୍ତି। ସିଏ ତାର କାହାକୁ ବି ପାଣି ପିଆଇ ଦେଉନି। ସିଏ ତାର କହୁଛି ମୁଁ ମୋର ଖାଇବି ପିଇବି ସବୁ କରିବି ମୁଁ। ଦେଖୁନାହାନ୍ତି କାହାକୁ ବି ପାଣି ପିଉନି। ହେଇଲୋ ଗୋଟେ କୁନି ବେବିଟେ ପାଣି ପିଉଛି। ଦେଖ ତାଙ୍କୁ ଖରା ଦିନ ନା, ତାଙ୍କୁ ଶୋଷ ହେଉଥିବ। ମୁଁ ସେଥିପାଇଁ ପାଣି ବାଲ୍ଟିଏ ଥୋଇ ଦେଇଛି ଆଉ। ମୋ ବାଦାମ ତ ଖାଇଲେ ଶୋଷରେ ଯିବେ ନା, ପାଣି ପିଇବେ ଆଉ। ଏଇଠି ବସିକି ସବୁ ମାଉସୀ ଝିଅ, ଏଠି ନାନୀ, ଏଠି ଦିଦି। ସେ ବା ଆଉ ମୁଁ ମୋବାଇଲ୍ ଦେଖିଲା ବେଳକୁ ସିଏ କ'ଣ ହେଉଛି ନା ପଳାଉଛନ୍ତି। ତ ଏଇ ରାଣୀଗିରି ପଳାଉଛନ୍ତି। ଆଉ ଜଣେ ଏଇଠି ଚୁପଚାପ ଆମର ସାଧା ସିଧା ପିଲା ବସିକି ପୁରା ଖାଉଛନ୍ତି ଆଉ। ଏଇ ସିଏ ସେଠି କ'ଣ ହେଉଛି ଦେଖିଲ ଟିକେ, କ'ଣ ହେଉଛି ସେଠି। ଗଳି ପଡ଼ିବ ସିଏ ସେଠି କେମିତି ହେଉଛି। ଇଏ ଅନେଇଲାଣି ଆଉ କେଉଁଠି ଅଛି କି ବାଦାମ ଖାଇବା। କେମିତି ଗୋଡ଼ଉଛି ସମସ୍ତଙ୍କୁ ଗୋଡ଼େଇକି ସିଏ ହିଁ ଏକା ଖାଇବ। ଏମିତି ଖାଉଛି ସିଏ। ଏ କାହାରିକୁ ବି ଖୁଆଇ ଦେଉନି। ଯେଉଁ ଗୋଟେ ଅଛି ସେ ଖାଲି ଏକା ଖାଉଛି ଆଉ ଟୋଟାଲ୍ କାହାରିକି ବି ତ ଖୁଆଇ ଦେଉନି। ଏ କୁନିଟା ପୁରା ଡରି ଯାଉଛି ଫୋନ୍ ଦେଖିକି, ଭାବୁଛି ଏଇଟା କ'ଣଟେ। ହେଇ ଆସିଲା ବାବାରେ, ପୁରା ଡ୍ୟାନ୍ସ ମାରି ମାରି ଆସୁଛି। ଦେଖୁନାହାନ୍ତି କେମିତି ଡ୍ୟାନ୍ସ ମାରିକି ଆସୁଛି। ଦେଖୁନାହାନ୍ତି କେମିତି ହିରୋ ଟାଇପ୍ର ବସିଛି। କେମିତି ସେ ବସି ଅନଉଛି। ଆଉ ଅଛି କି? ଆଉ ତ ନାହିଁ। କ'ଣ ଖାଇବା? ହେଇ ସେ ପୁରା ଓହଳି ପଡ଼ିଲାଣି। କ'ଣ କରୁଛି ସେ ଦେଖୁନାହାନ୍ତି।